ଛୁଆ ଜନ୍ମ କରିଥାଏ ବା ଅନ୍ୟ ଜୀବଜନ୍ତୁ ମାନେ ଯଦି ଶିଶୁ ଜନ୍ମ କରିଥାନ୍ତି ତାକୁ କିଛି ଦିନ ପର୍ଯ୍ୟନ୍ତ ପାଳନ ନାଳନ କରି ଖାଦ୍ୟ ପେୟ ଦେଲା ପରେ ସେ ହୃଷ୍ଟପୁଷ୍ଟ ହେଲା ପରେ ଆଜ୍ଞା ଚାଲିଥାଏ। କିନ୍ତୁ ଆଜ୍ଞା ବାଛୁରୀ ଯାହାକି ଗାଈ ଶିଶୁଟାକୁ ଜନ୍ମ କଲା ମାତ୍ରେ ସାଙ୍ଗେ ସାଙ୍ଗେ ଆଜ୍ଞା ସେ ପବନର ଗତି ଯେମିତି ପବନ ଅତି ପ୍ରଖର ଗତିରେ ଆଜ୍ଞା ଚଳନ ହୋଇଥାଏ ସେମିତି ବାଛୁରୀଟି ମା ଗର୍ଭରୁ ତଳରେ ପଡ଼ିବା ମାତ୍ରକେ ସଙ୍ଗେ ସଙ୍ଗେ ଆଜ୍ଞା ବାୟୁ ଗତି ଭଳିଆ ଦୌଡ଼ିଥାଏ। ତେଣୁ ସେଥିପାଇଁ ଆଜ୍ଞା ତାକୁ ବାଛୁରୀ କୁହାଯାଏ।